बहने मुड़ के तो बोलना नहीं, माइक लगा है नहीं, माइक के अलग साउंड हुई कर अलग भाई भाई जो रे है लवरा के बैंड पट्टी ये स्कूल टाइम लास्ट रहे वो ମାର୍ଚ୍ଚ ଫାଷ୍ଟ ଦଶମୀ ହୋଇ ସେ ଭିତରେ ତାପରେ ମାନେ ଅନ୍ୟ ଦଳମାନେ ମଞ୍ଚ ଦେଇ ଆଗକୁ ବଢ଼ିବେ ଏବଂ
Government High School, Udit Nagar, Kal. NCC. Thank you.
ଛୁଆ ମାନଙ୍କ କଥା ସାଂସ୍କୃତିକ କାର୍ଯ୍ୟକ୍ରମ ଦେବା ସେମାନେ ପ୍ରସ୍ତୁତ ରୁହନ୍ତୁ। ବର୍ତ୍ତମାନ ପାଞ୍ଚ ଜଣ ସରକାରୀ ଶିଳ୍ପୀ ଆମର ଶିବାଜୀ ମହାରାଜ ଦ୍ୱାରା